ଭଗବାନ ପାଇଁ ଠାକୁରଙ୍କ ପାଇଁ। କେଉଁ ଢାଳିବା ପାଣି? ଶିବଙ୍କ ଉପରେ। ଚାଲି ଚାଲି ଯାଇପାରିବ? ଆଜ୍ଞା। କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। କ'ଣ ମାନସିକ କିଛି ରଖିଛ? ନାହିଁ କିଛି ନାହିଁ, ମୋତେ ଖୁସିରେ ଆସୁଛ ଢାଳିବା ପାଇଁ, ନାଇଁ କି? ପାଣି ନେଇକି ଯାଇପାରିବ ତ? ଆଜ୍ଞା। ଆମର ଏଇ ପ୍ରୟାସ ଦୀର୍ଘ 7 ବର୍ଷ ହେଲା ହେଇ ଆସୁଛି। ଆମ ଗ୍ରାମର କିଛି ଯୁବ ପରିଷଦ ଅଛନ୍ତି, ଯେଉଁମାନେ କି ସାହାଯ୍ୟରେ ସହଯୋଗରେ ବର୍ତ୍ତମାନ ଆମେ 4 ବର୍ଷରୁ 14 ବର୍ଷ ପିଲା ପର୍ଯ୍ୟନ୍ତ ଏ ବୋଲବମ୍ ସେବାକୁ ଆମେ ଚଳେଇ ଆସୁଛୁ। ଦୀର୍ଘ 7 ବର୍ଷ ହେଲା ଆମର ଏ ବ୍ୟବସ୍ଥା ଚାଲିଅଛି। ବହୁତ କୁନି କୁନି ପିଲାମାନେ ପଦା ଗାଁରୁ ବି ବହୁତ ପିଲା ଆସିକି ଯୋଗ ଦିଅନ୍ତି, ଏବଂ ଏହା ଗୋଟେ ବହୁତ ଗୋଟେ ଖୁସିର ମହତ୍ତ୍ୱ, ଗୋଟେ ଲୋକ ଆଦରେ ଗୋଟେ ଅନୁପ୍ରାଣିତ ହେଉଛନ୍ତି, ଛୋଟ ଛୁଆମାନେ ବହୁତ ଖୁସି ହେଉଛନ୍ତି। ଏ ଗୋଟେ ପ୍ରୟାସ ଆମର ଚାଲି ରହିଛି ଆଉ। ଏ ପ୍ରୟାସଟିକୁ ଆମେ ଆରମ୍ଭ କରିଥିଲୁ 7 ବର୍ଷ ତଳେ, ଏମିତି 4-5 ଜଣ ଛୁଆଙ୍କୁ ଧରିକି ଆମ ଗାଁ ମନ୍ଦିରରେ ଏ ବ୍ୟବସ୍ଥାଟି ଆରମ୍ଭ କରିଥିଲୁ। ଆମ ଯିଏ ଆମର ବଡ଼ ବାପା ଅଛନ୍ତି ନିତ୍ୟାନନ୍ଦ କର, ଆଉ ମୁଁ ମିଶିକି ବ୍ୟବସ୍ଥାଟି କରିଥିଲି। ଏବେ ଧୀରେ ଧୀରେ ଗାଁ ଲୋକଙ୍କ ସମସ୍ତଙ୍କ ପିଲାମାନଙ୍କର ସହଯୋଗ ସହାନୁଭୂତିରୁ ଆମେ ଆଜି ଏତେ ବଡ଼ ପ୍ରୋଗ୍ରାମ୍ କରିପାରୁଛୁ। ଇଏ ତ ବଡ଼ ଗୋଟେ ଖୁସିର ବିଷୟ, ଇଏ ଗୋଟେ ମାନେ ଅତି ଖୁସି ଲାଗେ ଏସବୁ ଜିନିଷ ଦେଖିଲେ। ଆଉ ଛୋଟ ଛୋଟ ଛୁଆ ଯେଉଁମାନେ କି ବାଟ ଚାଲିବାର ତାଙ୍କର ନିଜର କାପାସିଟି ନାହିଁ, କିନ୍ତୁ ସିଏ 5 ଜଣଙ୍କ ସାଙ୍ଗରେ ମିଶିଲା ବେଳକୁ ସେ ଛୁଆ ବି ବାଟ ଚାଲିକି ପଳେଇ ଆସୁଛି। ଆଉ ଆମେ ଧୀରେ ଧୀରେ 1.5 କିଲୋମିଟର 1.5 କିଲୋମିଟର କରୁଥିଲୁ, ଆଜି ଏଇଟା ଟିକିଏ ସବୁଠାରୁ ଲଙ୍ଗ୍ ବାଟ ଅଛି। ଆଉ ଆମର ଶ୍ରୀପୁରା ଭଣ୍ଡେଶ୍ୱରରୁ ଆମ ଗାଁ ଷଡ଼ଙ୍ଗୀ ସାହି ଲୋକନାଥ ପର୍ଯ୍ୟନ୍ତ ଆଉ ଦୀର୍ଘ 3 କିଲୋମିଟର ବ୍ୟବଧାନ ଆମେ ଆଜି ବ୍ୟବସ୍ଥା କରିଛୁ। ଆଉ ଏଠି ଆମର ପ୍ୟାକେଟ୍ ସିଷ୍ଟମ୍ ଥିଲା, ଛୁଆଙ୍କୁ ବିନା ପିଆଜ ରସୁଣର ଜଳଖିଆ ପାଣି, ବାଟ ସାରା ବି ପାଣି ବ୍ୟବସ୍ଥା ଅଛି, ମିଠା ବ୍ୟବସ୍ଥା ଅଛି। ଆଉ ସେଠି ପାଣି ଢଳା ସରିବା ପରେ ଆମର ଅରୁଆ ଡାଲମା ଖଟା ବ୍ୟବସ୍ଥା ବି କରାଯାଇଛି, ପ୍ରସାଦ ବ୍ୟବସ୍ଥା ବି ସବୁ ଲୋକଙ୍କ ପାଇଁ ବି କରାଯାଇଛି। ଆମର ଛୁଆ ନେଇକି ପ୍ରୟାସ ଚାଲିଛି, ବୋଲବମ୍ ଦିବାରେ ଛୁଆଙ୍କ ମନ ବି ଖୁସି ଅଛି। ପାଣି ଢାଳିବେ ଆମର ଭଣ୍ଡେଶ୍ୱର ପାଖରୁ ଆମର ଷଡ଼ଙ୍ଗୀ ସାହି ମନ୍ଦିର ଅଛି, ଯିବା ଆଉ। ଆଜି ତ ବହୁତ ଖୁସି ଅଛନ୍ତି ଛୁଆ, ତ ମାନେ ରାତିରେ ବି ଶୋଇ ତ ନାହାନ୍ତି, ଯିବେ ବୋଲିକି ତ ପାଣି ଢାଳିବା ପାଇଁ ଛୋଟ ଛୋଟ ପିଲାମାନେ। ଆଜ୍ଞା, ଚାଲିକି ହଁ ଆମର ଯାଉଛନ୍ତି, 5-7 ବର୍ଷ ହେଇଗଲାଣି ସେ ଚାଲିକି ଯାଉଛନ୍ତି। କେତେ ବର୍ଷ ହେଲାଣି ପ୍ରୟାସ? ଆମର 7 ବର୍ଷ ଖଣ୍ଡ ହେଇଗଲାଣି। କେତେ ପିଲା ଭଳି ଆମର ମିନିମମ 100-200 ଉପରେ 300 ଭଳିଆ ପାଖାପାଖି ଯାଉଥିଲା, ଆହୁରି କିଛି ପିଲାଙ୍କର କ'ଣ ଅସୁବିଧା ଯଦି ଆସିନାହାନ୍ତି, ଯେତିକି ପିଲା ଆସୁଛନ୍ତି ବି ସେଥିରେ ବି ବହୁତ ଖୁସି ଅଛନ୍ତି। 18 ବର୍ଷ ଭିତରେ ମୁଁ ଲୋକନାଥ 2 ଥର ଯାଇଛି, ଯାଜପୁର ଲୋକନାଥ ଥରେ ଯାଇଥିଲୁ, ଆଉ ଗଡ଼ଗଡ଼ିଆରେ ଥରେ ଲୋକନାଥ ଯାଇଥିଲୁ, ଆଉ ଥରେ ଲିଙ୍ଗରାଜ ଯାଇଛୁ, ଥରେ ଧବଳେଶ୍ୱର, ଥରେ ଏଇ ବାବା ଭଣ୍ଡେଶ୍ୱରଙ୍କ ପାଖରେ 2 ବର୍ଷ। ବାବା ଆମର ଶାନ୍ତିଶ୍ୱର ଏବଂ ଆମର ଯଜ୍ଞେଶ୍ୱର ଥରେ, ଆଉ ଆରୁଡ଼ି ଦୀର୍ଘ 10 ବର୍ଷ ହେଲା ଯାଇଥିଲୁ। ସେସବୁ ବାବାଙ୍କ ଲୀଳା, ବାବା ଆମକୁ ବାବା ଚାହିଁଲେ ନେଉଛନ୍ତି, ବାବା ଯେବେ ଚାହିଁବେନି ଆମେ ସେତେବେଳେ ବନ୍ଦ ହେଇଯିବୁ। ସବୁ ସେଇ ବାବାଙ୍କ ଇଚ୍ଛା, ସେ ବାବାଙ୍କ ପାଇଁ ଆମେ ଆଜି ସମସ୍ତେ ଯାଇପାରୁଛୁ।